सुखवाद लाने हमें कैंपस चिंतन शासन विषय में जाने के लिए पंचायत वर्कशॉप पर जाने के लिए सेमिनार शासन कृति कला साहित्य विकास और कला स्थापत्य विकास विषय जाने के लिए आज हमें आउ किसी जगह शासन पद्धति पर सेवा को शासन पद्धति पर दिला सेवा से कला साहित्य को विकसित होला प्रादेशिक शासन स्तर प्रादेशिक नियुक्ति दि जाए शासन Islam
ଥାଇ ବିନ୍ତା ଚିତ୍ରା ଏ ଦୁଇଟି ମସ୍ତି ନିର୍ମାଣ କରି କିଏ ଉଦ୍ବୋଧନ ଆଇବା ଦେନ ଉଦ୍ବୋଧନ ଆଇବା କଣ କରୁଥିଲେ ନା ଉକ୍ତ ବିମାନ ନିର୍ମାଣ କାର୍ଯ୍ୟ ମାନେ ଆରମ୍ଭ କରିଥିଲେ ଏ ଉକ୍ତ ବିମାନ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଇଲତୁତ୍ମିସ୍ ଓକେ ଏଭଳି ଭାବରେ ବହୁତ ଗୁଡ଼ିଏ ମସ୍ତି ବହୁତ ଗୁଡ଼ିଏ ମସ୍ତି ତା ସହିତ ମସ୍ତି ସୁନ୍ଦର ସୁନ୍ଦର ସମ୍ରାଟ ସୁନ୍ଦର ସୁନ୍ଦର ରାଜପ୍ରସାଦ ବହୁତ ଗୁଡ଼ିଏ ବିକଶିତ ହୋଇଥିଲା ଏ ପାଞ୍ଚ ରାଜବଂଶ ସମୟରେ ସେ ସମୟ ମଧ୍ୟ ଫିରୋଜ ଶାହା ଫିରୋଜ କୋଟଲା ନିର୍ମାଣ କରିଥିଲେ ଫିରୋଜ ଶାହା ସେହିଭଳି ଗୁଜୁରାଟର ଅହମ୍ମଦ ଶାହା ଅହମ୍ମଦାବାଦ ନଗର ବା ସହର ପ୍ରତିଷ୍ଠା କରିଥିଲେ କିଏ ଅହମ୍ମଦ ଶାହା ଗୁଜୁରାଟର ଅହମ୍ମଦ ଶାହା ଏଇଭଳି ଭାବରେ ସୁନ୍ଦର ସୁନ୍ଦର ପ୍ରାସାଦ ମସ୍ତି ରାଜ୍ୟ ରାଜାମାନେ ନିଜ ନିଜସ୍ୱ ସ୍ୱାଧୀନ ରାଜ୍ୟ ରକ୍ଷା କରି ଶାସନ ଆଗେଇ ଆସିଲେ ଏହି ସମୟରେ ଅନେକ ଗୁଡ଼ିଏ ରାଜ୍ୟ ଗୋଟେ ଟେକି ଉଠିଥିଲା ତା ସହିତ ଦକ୍ଷିଣାତ୍ୟ ରାଜାମାନଙ୍କର ଶାସନ କମଜୋର ହୋଇଯାଇଥିଲା ସେହି ସମୟରେ ଦୁଇଟି ରାଜ୍ୟ ଗଠନ ହୋଇଯାଇଥିଲା ଏମାନଙ୍କର ସୁଲତାନ ଶାସନ କାର୍ଯ୍ୟ ଦୁର୍ବଳତା ହୋଇଥିଲା ସେହି ସମୟରେ ଦୁଇଟି ରାଜ୍ୟ ଗଠନ ହୋଇଥିଲା ଏହା ବାହ୍ମଣୀ ରାଜ୍ୟ ନଥିଲା ବିଜୟନଗର ରାଜ୍ୟ ଏ ବାହ୍ମଣୀ ରାଜ୍ୟ ବିଜୟନଗର ରାଜ୍ୟ କେନ୍ଦ୍ରୀୟ ସୁଲତାନ ଶାସନ ପରେ ଏ ଦୁଇଟି ରାଜ୍ୟ କଣ କରିଥିଲେ ନା ଶାସନ କାର୍ଯ୍ୟ କରିଥିଲେ କିନ୍ତୁ ଏ ବାହ୍ମଣୀ ରାଜ୍ୟ ବିଜୟନଗର ରାଜ୍ୟ ପରସ୍ପର ସଦାସର୍ବଦା ଯୁଦ୍ଧରେ ଲିପ୍ତ ରହୁଥିଲେ କାହିଁକି ନା ଗୋଟିଏ ଅଞ୍ଚଳ ଅଧିକାର କରିବା କୃଷ୍ଣ ତୁଙ୍ଗଭଦ୍ରା ଉର୍ବରତା ଅଞ୍ଚଳକୁ ଅଧିକାର କରିବା ପାଇଁ ଏ ଦୁଇଟି ରାଜ୍ୟ ପରସ୍ପର ମଧ୍ୟରେ ଯୁଦ୍ଧରେ ଲିପ୍ତ ରହୁଥିଲେ ଓକେ ଲିପ୍ତ ରହିବା ଦ୍ୱାରା ଏମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଲୋପ ହୋଇଥିଲା ଦୁଇଟି ରାଜ୍ୟ ହେଲା କାହିଁକି ଲୋପ ହୋଇଥିଲା ଆମେ ଜାଣିଲେ ନା ଗୋଟିଏ ଦ୍ୱାରା କୃଷ୍ଣ ତୁଙ୍ଗଭଦ୍ରାର ଉର୍ବରତା ଅଞ୍ଚଳ ପାଇଁ ଅଧିକାର କରିବା ପାଇଁ ପ୍ରଥମେ ଲେଖେ ବାହ୍ମଣୀ ରାଜ୍ୟର ଏ ବାହ୍ମଣୀ ରାଜ୍ୟର ହାସନ ଗାଙ୍ଗୁ ପ୍ରଥମେ ଶାସନ କରିଥିଲେ ଏବେ 1347 ଅଗଷ୍ଟ 13 ବାହ୍ମଣୀ ରାଜ୍ୟର ରାଜଧାନୀ ଥିଲା ଗୁଲବର୍ଗା ହାସନ ଗାଙ୍ଗୁ ମଧ୍ୟ ଜଣେ ଶକ୍ତିଶାଳୀ ରାଜା ଥିଲେ ଜଣେ ଜ୍ଞାନୀ ବିଦ୍ୱାନ ମଧ୍ୟ ଥିଲେ ଏ ବାହ୍ମଣୀ ରାଜ୍ୟକୁ 8 ରାଜା ଶାସନ କରିଥିଲେ କେତୋଟି ରାଜା 8 ରାଜା ଶାସନ କରିଥିଲେ ଦୀର୍ଘ 180 ବର୍ଷ ଧରି ଶାସନ କଲେ ବାହ୍ମଣୀ ରାଜ୍ୟକୁ 18 ରାଜା ଏ ବାହ୍ମଣୀ ରାଜ୍ୟ ଶ୍ରେଷ୍ଠ ରାଜା ହେଲେ ଦ୍ୱିତୀୟ ଅହମ୍ମଦ ଶାହା ଶେଷ ରାଜା ହେଲେ ମାହମୁଦ ଶାହା ହେଲା ଯେତେବେଳେ ମାହମୁଦ ଶାହା ଶେଷ ରାଜା ହେଲେ ଯେତେବେଳେ ଶାସନ ଏକ ମୃତ୍ୟୁ ପରେ କଣ ହେଲା ଆଉ ଶାସନ କରିବା ପାଇଁ ଶାସନ କାର୍ଯ୍ୟ କରିବା ପାଇଁ ଉନ୍ନତ ବା ଦକ୍ଷ ଶାସକ ନଥିଲେ ଏହି ଦୁର୍ବଳତା ସୁଯୋଗ ନେଇ ବାହ୍ମଣୀ ରାଜ୍ୟ କଣ ହେଲା ନା 5 ରାଜ୍ୟରେ ପରିଣତ ହୋଇଗଲା କେତୋଟି ରାଜ୍ୟରେ ପରିଣତ ହେଲା 5 ରାଜ୍ୟରେ ପରିଣତ ହେଲା କଣ କଣ ବେଲା ବିଦର ଗୋଲକୁଣ୍ଡା ଅହମ୍ମଦନଗର ବିଜାପୁର କେତୋଟି ରାଜ୍ୟ ହେଲା ବେରାଇ ବିଦର ଗୋଲକୁଣ୍ଡା ଅହମ୍ମଦନଗର ବିଜାପୁର ଏ ଯୋଉ 5 ରାଜ୍ୟ ଶାସନ କରି 5 ରାଜା ମଧ୍ୟ ନିଯୁକ୍ତି ହେଲେ କୋଉ ରାଜା ବେରାରେ କିଏ ରହିଲା ଇମଦତ ଶାହା ବିଦରରେ ବାରିଡ ଶାହା ଗୋଲକୁଣ୍ଡାରେ କୁତବ ଶାହା ଅହମ୍ମଦନଗରରେ ନିଜାମ ଅହମ୍ମଦ ଶାହା ବିଜାପୁରରେ ଆଦିଲ ଶାହା ଏଇ ରାଜାମାନେ କଣ କଲେ 5 ରାଜ୍ୟକୁ ଏମାନେ ଶାସକଙ୍କୁ କୋଉ ରାଜ୍ୟ ଖଣ୍ଡ ବିକଟ ହେଲା ବାହ୍ମଣୀ ରାଜ୍ୟ ଖଣ୍ଡ ବିକଟିତ ହୋଇଗଲା କାପରେ ନା ମାହମୁଦ ଶାହାଙ୍କ ପରେ ଏ ବାହ୍ମଣୀ ରାଜ୍ୟ ଶେଷ ରାଜା ମାହମୁଦ ଶାହା ଯାହାପରେ ବିଜୟନଗର ରାଜ୍ୟ ଶିବା ବିଜୟନଗର ରାଜ୍ୟ କହିଲେ ନା ବାହ୍ମଣୀ ରାଜ୍ୟର ଉତ୍ତରରେ ଅବସ୍ଥିତ ବିଜୟନଗର ଏ ବିଜୟନଗରକୁ ଦୁଇ ଜଣ ଭାଇ ଶାସନ କଲେ କିଏ ହରିହର ବୁକା ବିଜୟନଗର ରାଜଧାନୀ ଥିଲା ଗୋଟେ ହାଣ୍ଡି ହେଲା ଏ ବିଜୟନଗରକୁ 16 ରାଜା ଶାସନ କଲେ ଯେମିତି 18 ରାଜା ଶାସନ କଲେ 16 ରାଜା ଶାସନ କଲେ କେତେ ବର୍ଷ ଧରି ଶାସନ କଲେ 30 ଧରି ଶାସନ କଲେ 16 ରାଜା 30 ଧରି ଶାସନ କଲେ ହରିହର କେବେ ନା ହରିହର 1336 1356 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିଜୟନଗର ରାଜ୍ୟ ଶାସନ କଲେ ତାଙ୍କ ଭାଇ ବୁକା 1356 ଖ୍ରୀଷ୍ଟାବ୍ଦରୁ 1377 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କଲେ ଏମାନେ ମଧ୍ୟ
बेस ज्ञान प्रचुर थिला ता सदस्य मानक समय तेलुगु भाषा संस्कृत भाषा विकसित होतला या सते कारण बारिश दरबार मध्ये मुख्य काय काय सतो बर्मा चीन अरब युरोप मानव सहित एमानकर बारिश दरबार चलला जा फल बारिश स्थल मध्ये विकसित होतला सेही भले सेही समय विजय मनाता सेही समय विजय नगर श्रेष्ठ राजा किथले पुष्टदेव राजा राजा पुष्टदेव राजा थिले ओ कोण चला तुलक जितते जोबरी परीक्षा पडो एटा प्राय इम्पोर्टेन्ट प्राय त भलो जितते परीक्षा आछी भलो परीक्षा हो जितते परीक्षा आछी हमरो सब ई विषय हि पडो ओके थैंक यू।